ଡେଙ୍ଗୁ ଭଳି ରୋଗକୁ କୁକୁଆ ଭୟ ହେଲେଣି କଟକ ସହରବାସୀ। ପରିସ୍ଥିତି ଏପରି ହେଲାଣି, ସନ୍ଧ୍ୟା ହେଲେ ଘରେ ରହିବା ମୁସ୍କିଲ ହୋଇପଡ଼ିଛି। ମଶାବତୀ ଲିକ୍ୱିଡ୍ ବି କାମ କରୁନାହିଁ। ନାଳ ନର୍ଦ୍ଦମା ଠିକ୍ ସମୟରେ ସଫା ନ ହେବା, ମଶା ତେଲ ଓ ମଶା ଧୂଆଁ ଦିଆଯାଉନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ବୁଶ୍ କଟିଂ ନ ହେବା ଦ୍ୱାରା ମଶାବଂଶ ବୃଦ୍ଧି ହେବାରେ ସହାୟକ ହେଉଛି। ଡେଙ୍ଗୁ ମ୍ୟାଲେରିଆର ଭୟରେ ଛାନିଆ ସହରବାସୀ ମହାନଗର ନିଗମର ପାରିବା ପୁଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ସହରର ବିଭିନ୍ନ ୱାର୍ଡରେ ମଶାକୁ ରୋକିବା ପାଇଁ ଫଗିଂ ବା ମଶା ଧୂଆଁ କରାଯାଉନାହିଁ, ଯେଉଁଥିପାଇଁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ଆଗକୁ ଜନ ଆନ୍ଦୋଳନ ସୃଷ୍ଟି ହେବା ଆଶଙ୍କା ରହିଛି। ମୁଁ ତ ଗୋଟେ କଥା କହିବି ଯେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ଅଛି ବୋଲି ଜଣାପଡ଼ୁନି। କଟକରେ ମଶା ଦାଉ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାପି ଚାଲିଛି, ସନ୍ଧ୍ୟା ହେଲେ ଘରେ ମଧ୍ୟ ବସି ହେଉନି, ଏବଂ ଆମେ ଏବେ ଅନେକ ଦିନ ଧରି ଦେଖିବାକୁ ପାଉନୁ ଯେ କୌଣସି ପ୍ରକାର ଭାବରେ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମଶା ଧୂଆଁ ପକାଇବା, ମଶା ଧୂଆଁ ଚାରିଆଡ଼େ ଦେବା, ଏକଥା ଜମା ସେମାନେ କରୁନାହାନ୍ତି। ଦୀର୍ଘ ଦିନ ଧରି କୌଣସି ଜାଗାରେ କୌଣସି ସାହି ବସ୍ତିରେ ସେମାନେ ମଶା ଧୂଆଁ ଦେଉନାହାନ୍ତି। ନାଳ ନର୍ଦ୍ଦମା ସଫା ହେଉନି, ନାଳ ନର୍ଦ୍ଦମାରେ ପୁରା ମାନେ ଯେଉଁ ଜାଗା ମଶାର ବ୍ରିଡିଂ ଜାଗା, ଯେଉଁଠି ମଶା ଜନ୍ମ ହେଉଛନ୍ତି ସେ ଜାଗାରେ ତାଙ୍କର ଯେଉଁ ତେଲ ପକାଇବା କଥା, ମଶା ତେଲ ମଶା ମରା ତେଲ ପକାଇବା କଥା, ତାକୁ ମଧ୍ୟ ପକାଉନାହାନ୍ତି। ଏବଂ ମଶା ଦାଉ ଯୋଗୁଁ ବର୍ତ୍ତମାନ କଟକ ସହରବାସୀ ସମସ୍ତେ ଅତିଷ୍ଠ ଏବଂ ଡେଙ୍ଗୁ ବ୍ୟାପୁଛି। ସରକାର ଏପଟେ ପ୍ରଚାର କରୁଛନ୍ତି ଡେଙ୍ଗୁ ସଚେତନତା ନେଇ, କିନ୍ତୁ ଯେଉଁଟା କରିବା କଥା, ତାଙ୍କର ମୌଳିକ କଥା ଯେଉଁଟା କରିବା କଥା, ସେ କଥା ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ କଟକ ମ୍ୟୁନିସିପାଲିଟି କର୍ପୋରେସନର ଏଇଟା ଅପାରଗତା, ଏଇଟା ଆମେ ଏଇଟା ଦୃଢ଼ ଭାବରେ କହୁଛୁ। ଯେ ମହାନଗର ନିଗମର ଯେ କମିଶନର ମହୋଦୟ ଅଛନ୍ତି, ସେ କଥା ବାଣ କାମ କେତେ ଦୂର ଯୁକ୍ତିଯୁକ୍ତ, ତାଙ୍କର କୁଆଡ଼େ ଗଲା ତାଙ୍କର କାର୍ଯ୍ୟକ୍ରମ? ଏହିପରି ଭାବରେ କଟକକୁ ଶ୍ରୀହୀନ କରିବାରେ ଲାଗିଛନ୍ତି। ମୁଁ ଦୃଢ଼ ନିନ୍ଦା କରୁଛି ମହାନଗର ନିଗମକୁ ଏବଂ ରାଜ୍ୟ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯଥାଶୀଘ୍ର ଇଲେକ୍ସନ୍ କରାଯାଉ ଏବଂ କଟକ ମହାନଗର ନିଗମ ଯେ ହଜାର ବର୍ଷର ପରମ୍ପରାକୁ, ହଜାର ବର୍ଷର ସହରକୁ ବଞ୍ଚିତ ରଖିବା ପାଇଁ ପ୍ରୟାସ କରାଯାଉ। ଅନ୍ୟପଟେ ସିଏମ୍ସି କର୍ତ୍ତୃପକ୍ଷଙ୍କ ଏପରି ଅବହେଳା ଯୋଗୁଁ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି। ସିଏମ୍ସିର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଖାଲି ଲୋକ ଦେଖାଣିଆ ହୋଇରହିଛି। ଯଦି କାଉନ୍ସିଲିଂ ଥାନ୍ତା ତେବେ ପ୍ରତ୍ୟେକ ଦିନ ୱାର୍ଡରେ ବିକାଶ କାର୍ଯ୍ୟ ଆଗେଇ ପାରନ୍ତା ବୋଲି ଉଦ୍ବେଗର ସହ କହିଛନ୍ତି ଯୁବ କଂଗ୍ରେସ ନେତା। ଅପରପଟେ ମଶା ସଂଖ୍ୟା ବୃଦ୍ଧି ପାଇଥିବା କଥାକୁ ସ୍ୱୀକାର କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସହରରେ ମଶାବଂଶ ବଢ଼ିଛି ସତ, ହେଲେ ତାହାକୁ ନିପାତ କରିବା ପାଇଁ ନିଗମ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ଡ୍ରେନ୍ଗୁଡ଼ିକୁ ସଫା କରି ସେଥିରେ ମଶା ତେଲ ପକାଯାଉଛି ଓ ମଶା ଧୂଆଁ ଦିଆଯାଉଥିବା କଥା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ଅଲରେଡି ଆମେ ଷ୍ଟାର୍ଟ କରିସାରିଲୁଣି, ପ୍ରତ୍ୟେକ ୱାର୍ଡରେ ଆମର ଇଭିନିଂ ଟାଇମ୍ରେ ଆମର ପ୍ରୋଗ୍ରାମ ଅନୁସାରେ ଫଗିଂ ଅଲରେଡି ଷ୍ଟାର୍ଟ କରିଦେଇଛୁ, ଏବଂ ଆମର ଯେଉଁ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ୍ର ଯେଉଁ ପ୍ରୋଗ୍ରାମ୍ ଅଛି, ଯେମିତି ପ୍ରତ୍ୟେକ ୱାର୍ଡ଼ରେ ଆପଣ ଜାଣିଥିବେ ଗୋଟେ ସୁପରଭାଇଜର ଅଛି, ଚାରିଟା କୁଲି ତା ଅଣ୍ଡରରେ ରହୁଛନ୍ତି, ଯେଉଁଟାକି ସେ ସାହିର ସେ ୱାର୍ଡ଼ର ଯାହା ଡ୍ରେନ୍ ରହିଲା ସେଇଟାକୁ ସେମାନେ ୱିକ୍ଲି ପ୍ରୋଗ୍ରାମ୍ରେ କଭର୍ କରୁଛନ୍ତି। ତେଣୁ ସେମାନେ ପ୍ରତ୍ୟେକ ଦିନ ୱିକ୍ଲି ପ୍ରୋଗ୍ରାମ୍ ସେମାନେ ଦେଉଛନ୍ତି, ୱାର୍ଡ଼ ଅଫିସରକୁ ଦେଉଛନ୍ତି, ମୋତେ ମଧ୍ୟ ଦେଉଛନ୍ତି ଯେ କେଉଁ ଦିନ କେଉଁ ଡ୍ରେନ୍ଟା ରହୁଛି। ସେମାନେ ଆକର୍ଡ଼ିଂ ଟୁ ଦେୟାର ପ୍ରୋଗ୍ରାମ୍ ସେମାନେ ଡ୍ରେନ୍ଟାକୁ ସେମାନେ ଫ୍ଲୋଟିଂ ମ୍ୟାଟେରିଆଲ୍କୁ ଜଣେ ଆଗ ବାଛୁଛି ସର୍ଦ୍ଦିରେ, ତାପରେ ଜଣେ ତେଲ ପକାଉଛି, ତେଲ ପକାଇକରି ଡଙ୍କିରେ ସେଇଟାକୁ ଘାଣ୍ଟୁଛନ୍ତି, ଏବଂ ଆଉ ଜଣେ ନେଉଛି ଯିଏକି ଟେମିଫସ୍ ସ୍ପ୍ରେ କରୁଛି, ଯିଏକି ଘର ଘର ବୁଲି ପଛପଟେ ତା'ର ସ୍ପ୍ରେ ମେସିନ୍ ଦେଇକରି ତାକୁ ସେ ଘରେ ସ୍ପ୍ରେ କରୁଛି ଏବଂ ଘରୁ ମଧ୍ୟ ସିଗ୍ନେଚର୍ ଆଣୁଛି ଯେଉଁ ଘରେ ସେ ସ୍ପ୍ରେ କରୁଛି। ତେବେ ମଶାଙ୍କୁ ନିପାତ କରିବା ପାଇଁ ସିଏମ୍ସିର ଏହି ପଦକ୍ଷେପ ଖାଲି ଭିଡ଼ିକି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଯଦି ଏଭଳି ସ୍ଥିତି ଜାରି ରୁହେ କିମ୍ବା ସିଏମ୍ସି ମଶାବଂଶକୁ ଲୋପ କରିବା ପାଇଁ ପଦକ୍ଷେପ ନ ନିଏ, ତେବେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ସହରରେ ବ୍ୟାପକ ଭାବେ ମାଡ଼ି ଚାଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।